ହାଇ ଫ୍ରେଣ୍ଡସ୍, 10th ରେଜଲ୍ଟ ଏବେ ପ୍ରକାଶ ପାଇସାରିଛି। ଆପଣମାନେ ଅନଲାଇନ୍ରେ ମଧ୍ୟ ଦେଖିପାରିବେ ନିଜ ମୋବାଇଲ୍ ଫୋନ୍ ଜରିଆରେ। ବାସ୍ ଖାଲି ଯଦି ଆପଣ ରୋଲ୍ ନମ୍ବର ଥିବ ଦେଖିପାରିବେ, ନହେଲେ ଖାଲି ନାମ ସର୍ଚ୍ଚ କରିକି ମଧ୍ୟ ଆପଣ ରେଜଲ୍ଟ ଦେଖିପାରିବେ ନିଜ ମୋବାଇଲ୍ ଫୋନ୍ ଜରିଆରେ। ସେ ବି ତ ଅଲରେଡ଼ି ୱେବସାଇଟ୍ ଆସିସାରିଲାଣି। ତ କେଉଁ ୱେବସାଇଟ୍ରେ ଆସିଛି ଦେଖନ୍ତୁ ଆପଣମାନେ, ମୁଁ କହିଦେଉଛି ପୁରା ଡିଟେଲ୍ସ। ତ ଫାଷ୍ଟ ଅଲ୍ ଆପଣ ସର୍ଚ୍ଚ କରିବେ କ'ଣ ଜାଣିଛନ୍ତି, ଓଡ଼ିଶା ଇଣ୍ଡିଆ ରେଜଲ୍ଟ ଡଟ୍ କମ୍। ଏଇ ଯେଉଁ ୱେବସାଇଟ୍ ଦେଖିପାରୁଥିବେ ମୁଁ ଲିଙ୍କ ଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ଭିଡ଼ିଓ ଦେଖୁଥିବେ ଟାଇଟେଲ୍ରେ କ୍ଲିକ୍ କଲେ ଡେସ୍କ୍ରିପ୍ସନ୍ ଓପନ୍ ହେବ, ଓଡ଼ିଶା ଡଟ୍ ଇଣ୍ଡିଆ ରେଜଲ୍ଟ ଡଟ୍ କମ୍। ଏଇ ୱେବସାଇଟ୍ ଓପନ୍ କଲା ପରେ ତ ମୁଁ ଏହାକୁ ଡେସ୍କଟପ୍ ମୋଡ଼୍ କରି ନେଉଛି, ଦେଖିବା ପାଇଁ ଇଜି ହେବ। ତ ଆପଣ ଫଟାଫଟ ଏମିତି ଓପନ୍ କରିଦେବେ। ଓପନ୍ କଲା ପରେ ଦେଖନ୍ତୁ କୋହଳରେ ଆସିଯାଇଛି 21/5/2019 ଆସିଛି, ଦେଖନ୍ତୁ ଆନୁଆଲ୍ HSC ଏକ୍ଜାମିନେସନ୍ 2019 ନାଓ ଆଭେଲେବଲ୍। ତ ଏଇଠି ନାଓ ଆଭେଲେବଲ୍ରେ ମୁଁ କ୍ଲିକ୍ କରିନେଲି। ଯେପରି କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ପଳାଇ ଆସୁଛି ଏଣ୍ଟର ରୋଲ୍ ନମ୍ବର, ରୋଲ୍ ନମ୍ବର ନିଜର ଦେଇଦେବେ। ତାପରେ ଏଠି ଗୋ ଲେଖା ହେଇଛି, ଗୋରେ କ୍ଲିକ୍ କରିନେବେ, ଅଟୋମେଟିକ୍ ଆପଣଙ୍କର ଯାହା ବି ରେଜଲ୍ଟ ଥିବ ସେସବୁ ଆସିଯିବ। ନହେଲେ ଏଇଠି ଦେଖନ୍ତୁ କହିଲେ ଏଣ୍ଟର ନେମ୍ ଲେଖା ହେଇଛି, ଆପଣ ଯେକୌଣସି ନାମ ମଧ୍ୟ ସର୍ଚ୍ଚ କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ତ ଧରାଯାଉ ମୁଁ ଗୋଟିଏ ନାମ ସର୍ଚ୍ଚ କରିନେଇଛି, ତ ଯାହା ବି ନାଁ ଲେଖିଦେଲି ଗୋଟେ, ଲେଖିକି ମୁଁ ଗୋରେ କ୍ଲିକ୍ କରିନେଉଛି। ଯେମିତି ଗୋରେ କ୍ଲିକ୍ କରିନେଲି ତ ଦେଖିବେ ଏମିତି ବହୁତ ସାରା ପଳାଇ ଆସିବ, ଯାହା ବି ନାମ, ଯେଉଁ ନାମ ଆପଣ ସର୍ଚ୍ଚ କରିଥିବେ ସେହି ନାମର ତ ବହୁତ ସାରା ନାମ ଥିବେ, କିନ୍ତୁ ଏଇଠି ଆପଣ ଖୋଜି ନେବାର ଅଛି କେଉଁ ନାମ ଆସିଛି। ତ ସେଇ ନାମ ହିସାବରେ ଯେକୌଣସି ମୁଁ ଗୋଟେ ଏକ୍ଜାମ୍ପଲ୍ ଥ୍ରୋ ଦେଖାଇ ଦେଉଛି। ତାପରେ ଏଇଠି ଦେଖନ୍ତୁ ସାଇଟ୍ରେ ଗେଟ୍ ଲେଖା ହେଇଛି, ତ ଗେଟ୍ରେ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଦେଖନ୍ତୁ କୋହଳରେ ପୁରା ରେଜଲ୍ଟ ପଳାଇ ଆସୁଛି। ତ ଏଇଭଳି ଭାବରେ ଆପଣ ଫଟାଫଟ ଏବେ ଉଠାନ୍ତୁ ମୋବାଇଲ୍, ଆଉ ରେଜଲ୍ଟ ନିହାତି ଭାବରେ ଦେଖିନିଅନ୍ତୁ। ପାରୁଛୁ ନିଜ ସାଙ୍ଗକୁ ସେୟାରିଂ କରନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଏଇଭଳି ଜରିଆରେ ଆପଣ ନିଶ୍ଚିତ ସମସ୍ତେ ରେଜଲ୍ଟ ପାଇପାରିବେ, ନାମ ଥ୍ରୁରେ ହେଉ ନହେଲେ ରୋଲ୍ ନମ୍ବର ଥ୍ରୁରେ ହେଉ। ତ ବାବାଏ।